ନମସ୍କାର ଦର୍ଶକ ବନ୍ଧୁ। ଜୀବନରେ ସର୍ବଦା ସୁଖରେ ରହିବାକୁ ଚାହୁଁଥିଲେ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିବା ଏହି ଉକ୍ତି ଗୁଡ଼ିକୁ ମନେ ରଖନ୍ତୁ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ। କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ। ଦୁଃଖରେ କେବେ କୌଣସି ବିଚାର କର ନାହିଁ। କାହାକୁ କେବେ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହୋଇଥିବ, ତେବେ ସାହାଯ୍ୟର ହାତ ବଢ଼ାଇ ପାରିବ ଏବଂ ତାହା ହିଁ କର। ଯଦି ତୁମେ ପାରିବ ନାହିଁ, ତେବେ ନିଜର ହାତକୁ ବନ୍ଦ କରି ରଖ। ସାନମାନଙ୍କୁ ସବୁବେଳେ ଆଶୀର୍ବାଦ କର ଏବଂ ସେମାନଙ୍କୁ ନିଜ ବାଟରେ ଯିବାକୁ ଦିଅ। କିଏ କିଛି ବି କୁହନ୍ତୁ ନା କାହିଁକି, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ସତ୍ୟ ଏକ ଏଭଳି ଧନବନ୍ଧୁ, ଯାହାକୁ ପ୍ରଥମେ ଖର୍ଚ୍ଚ କରିବାକୁ ପଡ଼ିଥାଏ, ପରେ ଜୀବନ ସାରା ଆନନ୍ଦ ମିଳିଥାଏ। ମିଥ୍ୟା ଏକ ଏପରି ଋଣ ହୋଇଥାଏ, ଯେଉଁଥିରେ କ୍ଷଣିକ ସୁଖ ମିଳିଥାଏ, ପରେ କିନ୍ତୁ ଜୀବନ ସାରା ଶୁଝିବାକୁ ପଡ଼ିଥାଏ। ନିଜ ଲୋକମାନଙ୍କ ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର। କାରଣ ଏହା ହିଁ ସତ୍ୟ ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ରହିନଥାଏ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ପଡ଼ିଥାଏ। ସଠିକ୍ ରାସ୍ତାରେ ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେହି ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ, ଏହି ଡର ବି ରହିନଥାଏ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, କାରଣ ଏମିତି ବି ହୋଇପାରେ ଭଗବାନ ତୁମ ଭରସାରେ ରହିଥିବେ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ ଏମିତି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସେ ବୁଝିଯିବ। ଯିଏ ବଦଳି ଯାଇଛି, ତାକୁ ଯେତେ ବୁଝେଇଲେ ସେ ଆଉ କେବେ ବୁଝିବ ନାହିଁ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ରହିବା ବହୁତ ଭଲ। ରାଗିବା ବଦଳରେ କାନ୍ଦି ଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ନିଜର ଖୁସି ପାଇଁ କେବେ କାହା ସହ ଟାଇମ୍ ପାସ୍ କର ନାହିଁ। କାରଣ ତୁମ ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନା, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଜୀବନ ସାରା କନ୍ଦାଇଥାଏ। କେବେ ବି ତାଙ୍କର ଅପମାନ କରିବା ନାହିଁ, ଯିଏ ଦିନରାତି କାମ କରି ନିଜ କଥା ନ ଭାବି ଆମ ସ୍ୱପ୍ନ ପୂରା କରନ୍ତି। ସେ ହେଉଛନ୍ତି ବାପା ଆଉ ମା। ଜୟ ଜଗନ୍ନାଥ।